ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଚାଷୀମାନଙ୍କର ଆନ୍ଦୋଳନ ଉଗ୍ର ରୂପ ନେଲାଣି ଏବଂ ମିଲର ଏବଂ ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକା କଥା କୁହାଯାଇପାରେ ଏମାନଙ୍କୁ ନେଇ ଚାଷୀମାନେ ବର୍ତ୍ତମାନ ରାଜରାସ୍ତାରେ ବସି ଆନ୍ଦୋଳନ କରୁଛନ୍ତି ଏବଂ ଭିନ୍ନ ଭିନ୍ନ ତରିକାରେ ଆନ୍ଦୋଳନ କରୁଛନ୍ତି। ରାଜରାସ୍ତା ଜାମ୍ କରି ଏବଂ ଧାନ ବସ୍ତାକୁ ରାଜରାସ୍ତାରେ ରଖି ଗତକାଲିଠାରୁ ଆନ୍ଦୋଳନ ଚାଲିଛି। ଗତକାଲି ଯଦି କହିବା କୋଦଳା ଥାନା ଅନ୍ତର୍ଗତ ବେଗୁନିଆପଡ଼ା ବ୍ଲକର ବୁରୁଝୁରୀଠାରେ ରାଜରାସ୍ତା ଅବରୋଧ କରାଯାଇଥିଲା। ଚାଷୀମାନଙ୍କ ତରଫରୁ ରାଜରାସ୍ତା ଅବରୋଧ କରି ପ୍ରତିବାଦ କରାଯାଇଥିଲା। ଧାନର ଯେଉଁ ରହିଛି କଟନୀ ଛଟନୀ ଉପରେ ତାକୁ ନେଇ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ତେବେ ବୁରୁଝୁରୀ ପଞ୍ଚାୟତର ରାଜରାସ୍ତା ଯେଉଁ ଚାଷୀମାନେ ଆନ୍ଦୋଳନ କରୁଛନ୍ତି ସେ ସମସ୍ୟାର ସମାଧାନ ଗୋଟିଏ ପଟେ ନ ହୋଇଥିଲା ବେଳେ ବର୍ତ୍ତମାନ ନିକଟସ୍ଥ ପଞ୍ଚାୟତ ସୁମଣ୍ଡଳଠାରେ ସମାନ ଢଙ୍ଗରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। କ'ଣ ରହିଛି ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ ଆମ ସହିତ ଅଛନ୍ତି ଚାଷୀମାନେ, ସେମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିବା। କ'ଣ କହିବେ କାହିଁକି ଆନ୍ଦୋଳନ? ଏଠି ମିଲର ଚାଷୀଙ୍କ କଥା ଶୁଣୁନାହାନ୍ତି, ତାଙ୍କ ଇଚ୍ଛା ମୁତାବକ ସେ ଜିନିଷ ଉଠାଇବାକୁ ଚାହୁଁଛନ୍ତି, ଚାଷୀ ସେଥିରେ ଏକମତ ହେଉନାହାନ୍ତି। କ'ଣ ସେମାନଙ୍କ ଇଚ୍ଛା ମୁତାବକ କାମ କରୁଛନ୍ତି? ସେମାନେ କହୁଛନ୍ତି ଯେ ଆମକୁ 80 କେଜି ଦିଅ ବସ୍ତା ପିଛା, ବସ୍ତାଟା 80 କେଜିରେ ହିସାବରେ ଦିଅ ଆମକୁ, କିନ୍ତୁ ଲୋକ ରାଜି ହେଉନାହାନ୍ତି। ଲୋକ କହୁଛନ୍ତି 75 କେଜିରେ ନିଅ, ଯାହାଫଳରେ ଏଇଟା ହେଉଛି ମେନ୍ ସମସ୍ୟା। ଦୁଇ ସମସ୍ୟା, ଯେଉଁ ମଣ୍ଡିରେ ଖୋଲା ହେଇଛି ସିଏ କହୁଛନ୍ତି ଆମର ଟୋକେନ୍ ଦେଇଦେଲେ ସରିଗଲା, ଟୋକେନ୍ ଦେଲା ପରେ ଯଦି ଚାଷୀ ଧାନ ନେବ ସେଥିପାଇଁ ଦାୟିତ୍ୱ ରହିବ, ତେଣୁ ଟୋକେନ୍ର ଅବଧି ବଢ଼ିବା ଦରକାର। ଟୋକେନ୍ ବର୍ତ୍ତମାନ କେତେ ଦିନ ହେଲା ଦିଆଗଲାଣି? ମାସେ ହେଲା ଦିଆହେଲି। ସେ କେତେ ଟୋକେନ୍ର ଅବଧି କେତେ ଦିନ ରହୁଛି? ଗୋଟେ ମାସ, ମାସେ ରହୁଛି। ବର୍ତ୍ତମାନ କେତେ ଦିନ ଟାଇମ୍ ଗଲାଣି? ଯେଉଁଟା 28 ଦିନ ଥିଲା ତାରିଖ ଦେଇଥିଲେ, ଆଜି ହେଇଗଲାଣି 25 ତାରିଖ, କିନ୍ତୁ ତାଙ୍କ ଧାନ ଉଠିପାରୁନି। ଆମର ଏଇ ଯେଉଁ ବିଘ୍ନପଡ଼ା ବ୍ଲକ୍ରେ ଆମ ବ୍ଲକ୍ ସ୍ତରୀୟ ଗୋଟେ ବୈଠକ ବସିଥିଲା, ଚାଷୀ ମିଲର ଆଉ ଅଫିସର ଖାଇକି। ସେଇଠି ଆମର ଡିସାଇଡ଼ ହେଇଥିଲା 78 କିଲୋ ଆମର ନିଷ୍ପତ୍ତି ହୋଇଥିଲା। ସେ ନିଷ୍ପତ୍ତି କ୍ରମେ ତାଙ୍କେ ସବୁ ରାଜି ହୋଇକି ଯାଇଥିଲେ, କିନ୍ତୁ ତା ପରବର୍ତ୍ତୀ ସମସ୍ୟା ଯାହା ହୋଇଥିଲା, ତା ପରବର୍ତ୍ତୀରେ ଆମର ସାକୁଡ଼ା ଧଳେଶ୍ୱର ପୀଠରେ ଗୋଟେ ହେଇଥିଲା ବୈଠକ। ସେ ବୈଠକରେ କହିଥିଲେ ଯେ ଆମର ଅଫିସର ଷ୍ଟାଫ୍ କହିଥିଲେ ଯେ ଆମର ଆସି ADM ଆସି କିନ୍ତୁ ଆସିଲେନି। ଆମର ତ ଲେଖିଛନ୍ତି ତହସିଲଦାର ଲେଖିଛନ୍ତି ଆମର ଏରିଆରେ ଆମ ପଞ୍ଚାୟତରେ କିଛି କ୍ଷତି ହୋଇନି, ଯାହାଫଳରେ ଆମର 75 କିଲୋଟା ବର୍ତ୍ତମାନ ତାଙ୍କ ମିଲର ମାନେ ଡିମାଣ୍ଡ କରୁଛନ୍ତି ଆମେ 80 କିଲୋ ଦିଅ, ଆମର ତ କ୍ଷତି ହୋଇନି, ଆମେ 80 କିଲୋ କାଇଁ ଦେଉଛୁ। ଆଜ୍ଞା, ଆମେ ଯେଉଁ ହିସାବରେ ଆମେ ଧାନ ଦେଉଥିଲୁ ଗତ ବର୍ଷ, ଯେ 75 କେଜି ହିସାବରେ ନେଉଥିଲେ ସେମାନେ ଏକ୍ସେସ୍ ଆଉ 2 କେଜି ଲାଗ ଲସ୍ କରି ନେଉଥିଲେ, ଆମ ଅଧିକାରୀ 77 କେଜିରେ ନେଉଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ପ୍ରକାର ହେଇଛି ଆମେ ଯେଉଁ ଟୋକେନ୍ ବ୍ୟବସ୍ଥା କରୁଛନ୍ତି, ଟୋକେନ୍ କା ମେସେଜ୍ କା ମୋବାଇଲ୍ ଆସୁଛି କା ମୋବାଇଲ୍ ଆସୁନି, ଟୋକେନ୍ ବ୍ୟବସ୍ଥା ମଧ୍ୟ ଆମେ କିଛି ଠିକ୍ ଭାବରେ ବୁଝିପାରୁନୁ, କିନ୍ତୁ ସେମାନେ କହୁଛନ୍ତି କେତେ ଟୋକେନ୍ ସବୁ ଦିଆଗଲାଣି ବୋଲି, କିନ୍ତୁ ଟୋକେନ୍ର କିଛି ବ୍ୟବସ୍ଥା ମଧ୍ୟ ଆମେ ପାଇପାରୁନୁ। ଯେଉଁ ପ୍ରକାର ଚାଷୀ ନେବା କଥା ଧାନ, କିନ୍ତୁ ମଣ୍ଡିବାଲା ନା ଆସୁଛନ୍ତି, ତାଙ୍କ କି ସଲସୂତ୍ର କରୁଛନ୍ତି, କାହାର ଧାନ ଯାଉଛି କାହାର ନାହିଁ, ବର୍ତ୍ତମାନ ସହିତ ସୁମଣ୍ଡଳ ପଞ୍ଚାୟତରୁ କିଛି ହେଲେ ଧାନ ବର୍ତ୍ତମାନ ଉଠାଇପାରୁନି। ତେଣୁ ଆମେ ଆନ୍ଦୋଳନ କରିବା ଉଦ୍ଦେଶ୍ୟ ହେଉଛି ଟୋକେନ୍ ଅବଧି ସରିସରି ଯାଉଛି, କିନ୍ତୁ ଚାଷୀମାନେ କେହି କାହାର ଧାନ ମଧ୍ୟ ଠିକ୍ ଭାବରେ ବିକ୍ରି କରିବା ପାଇଁ ଯିଏ ଯାହା ଧାନ ତା ଜାଗାରେ ସବୁ ଠିକ୍ ଭାବରେ ରଖିଛନ୍ତି, କିନ୍ତୁ ଧାନର ପ୍ରକୃତ ପରିମାଣ କେତେ ନେବେ କ'ଣ କରିବେ ତା ଭିତରେ କିଛି ଆଲୋଚନା ହୋଇପାରୁନି, କି ଚାଷୀମାନେ ଧାନ ଠିକ୍ ଭାବରେ ଉଠାଇପାରୁନି। ବର୍ତ୍ତମାନ ଯଦି ପ୍ରଶାସନ ଚାହିଁବ ତହସିଲଦାର ଆଉ ଇଏ କଲେକ୍ଟର ଆଉ ଆମର BDO ଏମାନେ ମଧ୍ୟ ପ୍ରଶାସନ ମାନେ ଯଦି ଚାହିଁବେ ଠିକ୍ ଭାବରେ ସେମାନେ ଯଦି ଆମର ଧାନକୁ ଠିକ୍ ଭାବରେ ଲିପ୍ଟି କରିପାରିବେ ବେଲେ ଆମେ ଚାଷୀମାନେ ଭାରି ଉପକୃତ ହୋଇଥାନ୍ତୁ, କିନ୍ତୁ ବର୍ତ୍ତମାନ ଅଦିନିଆ ବର୍ଷା ହେତୁ ଧାନ ଯେଉଁ ଧାନ ଯେଉଁଠି ଆମେ ପଦାରେ ଥୋଇଛୁ ତା'ର କ୍ଷତିପୂରଣ ଏବେ ବର୍ତ୍ତମାନ ଗତକାଲି ଯେଉଁ ବର୍ଷା ହୋଇଥିଲା ସେ ବର୍ଷାରେ ମଧ୍ୟ କିଛି ଧାନ ଭିଜିବା ଉପରେ ଥିଲା, ଏବେ ବର୍ତ୍ତମାନ ମଧ୍ୟ ଯେଉଁ ପ୍ରମାଣ ଧାନ ଆମେ ପଦାରେ ରଖିଛୁ ତାହା ଆଗାମୀ ବର୍ଷାରେ କ୍ଷତି ହେବାର ଯାଉଛି, ତେଣୁ ଯଥାଶୀଘ୍ର ଏ ଟୋକେନ୍ ବ୍ୟବସ୍ଥାକୁ ଲାଗୁ କରି ଆମ ଧାନ ଯଥାଶୀଘ୍ର ମଣ୍ଡି ବ୍ୟବସ୍ଥା କରି ଧାନକୁ ଉଠାଯାଉ। ଚାଷୀମାନେ ଅଡ଼ି ବସିଛନ୍ତି ଯେ 75 କେଜି ହିସାବରେ 75 କିଲୋଗ୍ରାମ ହିସାବରେ ସେମାନଙ୍କର ଧାନ ନିଆଯାଉ, ଅନ୍ୟପଟେ ମିଲରମାନେ ଜିଦିରେ ଅଟଳ ରହିଛନ୍ତି ଯେ ସେମାନେ 80 କେଜି ହିସାବରେ ନେବେ, ଏହା ଏକ ପ୍ରମୁଖ ସମସ୍ୟା। ଅନ୍ୟପକ୍ଷରେ ଯଦି କହିବା ଟୋକେନ୍ର ଅବଧି ସରିସରି ଯାଉଛି ଏବଂ ଚାଷୀମାନେ ସେମାନଙ୍କର ଧାନକୁ ବିକ୍ରୟ କରିପାରୁନାହାନ୍ତି, ବର୍ତ୍ତମାନ ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ଅନ୍ୟପଟେ ଚାଷୀମାନଙ୍କର ସମସ୍ୟା ବେଗୁନିଆପଡ଼ା ବ୍ଲକରେ ଉଗ୍ର ରୂପ ନେଲାଣି। ଏ ସମସ୍ୟାକୁ ଯଦି ତୁରନ୍ତ ସମାଧାନ ନ କରାଯାଏ ଏହା ପଞ୍ଚାୟତ ନିର୍ବାଚନରେ ଭୋଟରମାନଙ୍କର ଯେଉଁ ଅସନ୍ତୁଷ୍ଟର ପ୍ରତିଫଳନ କିଏ ଜାଣେ ନ ହେବ ତାହା ମଧ୍ୟ ଏଡ଼ାଇ ଦିଆଯାଇପାରେ। ଗଜାପୁର ସୁଶାନ୍ତ ପଟ୍ଟନାୟକ, ସକାଳ ଖବର।